So hello everyone, welcome back to my YouTube channel. ଆଉ ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ବହୁତ ଦିନ ପରେ ମୁଁ ଏ ଭିଡ଼ିଓଟା ଆଣିଛି, ସ୍ପେଶିଆଲି ଆସ୍ପିରାଣ୍ଟସ୍ମାନଙ୍କ ପାଇଁ ଆଣିଛି। ଆଉ ଯେଉଁମାନେ ବି ଓଏସ୍ଏସ୍ସି ସିଜିଏଲ୍ ଆପ୍ଲାଏ କରିଛନ୍ତି, ସେମାନଙ୍କ ପ୍ରିପାରେସନ୍ ଭଲ ଚାଲିଥିବ। କିଛି ଜଣ ମେ ବି ପ୍ରିପେୟାର କରିନଥିବେ କିଛି ରିଜନ୍ ପାଇଁ, କିନ୍ତୁ ଆପ୍ଲାଏ କରିଛନ୍ତି। ତ ସେମାନଙ୍କ ଭିତରେ ଡାଉଟ୍ ଥାଏ କି ଆମେ ଏକ୍ଜାମ୍ଟା ଦେବୁ କି ଦେବୁନି। ତ ମୋର ଏଇଟା ସଜେସନ୍ ରହିବ କି ଆପଣ ଏକ୍ଜାମ୍ଟା ମଷ୍ଟ ଯାଇକିନା ଆପିୟର୍ କରନ୍ତୁ, ଆପଣ ପ୍ରିପାରେସନ୍ କରିଥାନ୍ତୁ ୟା ନ କରିଥାନ୍ତୁ। ଏଥିରେ ଦୁଇଟା ପଜିଟିଭ୍ ଇମ୍ପାକ୍ଟ ପଡ଼ିବ। ଫାର୍ଷ୍ଟ ଅଫ୍ ଅଲ୍ କି ଆପଣଙ୍କ ଯେଉଁ ଏକ୍ଜାମ୍ ଫିଅର୍ ଅଛି, ସେଇଟା ଓଭରକମ୍ କରିପାରିବେ। ଆଉ ନେକ୍ସଟ ଟାଇମ୍ ମ୍ୟାନେଜମେଣ୍ଟ କରିପାରିବେ, କୋଶ୍ଚିନ୍ କେମିତି ଆସେ ଜାଣିପାରିବେ, କୋଶ୍ଚିନ୍କୁ ଡିଲ୍ କରିପାରିବେ। ଆଉ ନେକ୍ସଟ ଏକ୍ଜାମ୍ ଯେଉଁ ବି ହେବ, ଯାହା ବି ହେବ, ଆପଣ ସେଥିପାଇଁ ଆଉ ଭଲସେ ପ୍ରିପେୟାର କରିପାରିବେ। ଆଉ ସେକେଣ୍ଡ ଗୋଟେ ଥାଏ ଆମର ଲକ୍ ଫ୍ୟାକ୍ଟର। ଯେମିତିକି ଗତ ବର୍ଷ ଆର୍ଆଇ ଏକ୍ଜାମ୍ ହେଇଥିଲା, ଯେଉଁମାନେ ବି ଦେଇଥିଲେ ସମସ୍ତେ କ୍ୱାଲିଫାଏ କରିଯାଇଥିଲେ। ସେଇଟା ଗୋଟେ ରେୟାର୍ କେସ୍, ବଟ୍ କ୍ୱାଲିଫାଏ କରିଥିଲେ। ଆଉ ଯେଉଁମାନେ ଦେଇନଥିଲେ, ସେମାନେ ଡିସ୍କ୍ୱାଲିଫାଏଡ଼୍ ହେଇଥିଲେ। ସେ ଭିତରୁ ମୁଁ ବି ଥିଲି। ମୁଁ ବି ଏକ୍ଜାମ୍ଟା ମାନେ ଦେଇନଥିଲି, କାରଣ ମୋ ପ୍ରିପାରେସନ୍ ଏତେ ଭଲ ହେଇନଥିଲା, ତ ଦେଇନଥିଲି। ଯେତେବେଳେ ଏକ୍ଜାମ୍ର ରେଜଲ୍ଟ ବାହାରିଲା, ସମସ୍ତେ କ୍ୱାଲିଫାଏ କଲେ ଆଉ ମୁଁ କ୍ୱାଲିଫାଏ କରିନଥିଲି। ସେତେବେଳେ ମୋତେ ବହୁତ ଦୁଃଖ ଲାଗିଲା, ଗିଲ୍ଟି ଫିଲ୍ ହେଲା କି କାଶ ମୁଁ ଦେଇ ଦେଇଥାନ୍ତି ଏକ୍ଜାମ୍ଟା, ତ ମୁଁ ବି ମେନ୍ସ ପାଇଁ ଏବେ ପ୍ରିପେୟାର କରିଥାନ୍ତି। ତ ସେଇଟା ମାନେ ଆମ ଭିତରେ ନ ଆସୁ କି କିଛି ଜିନିଷ ପାଇଁ ଗିଲ୍ଟିଟା ରହିଗଲେ ସେଇଟା ବହୁତ ବାଧେ। ମାନେ ନିଜର ଭୁଲ ପାଇଁ ନିଜକୁ ଦୋଷ ଦେବା ସବୁଠୁ ବଡ଼ ମାନେ ନିରାଶା, ହୋପଲେସ୍ ସେଇଟା ଗୋଟେ। ତ ସେଇଟାକୁ ଆସିବା ପାଇଁ ଦିଅନ୍ତୁନି। ଆଉ ଗୋଟେ ଜିନିଷ କହିବା ପାଇଁ ଚାହିଁବି, ଯେମିତିକି ୟୁପିଏସ୍ସି, ଓପିଏସ୍ସିରେ ଟାଇମ୍ ଲିମିଟ୍ ଥାଏ କି ଆପଣ 5 ଟାଇମ୍ସ ଆପିୟର୍ କରିପାରିବେ। ସେଇ ଜିନିଷଟା ଆମର ଓ ଡବଲ୍ ଏସ୍ ସି, ଓ ଟ୍ରିପଲ୍ ଏସ୍ସିରେ ନାହିଁ। ତ ସେଇଟା ଗୋଟେ ଆମର ପ୍ଲସ୍ ପଏଣ୍ଟ ଅଛି। ତ ଏବେ ବି କିଛି ହେଇନି, ଆପଣମାନେ କାମ୍ ଡାଉନ୍ ରୁହନ୍ତୁ, କୁଲ୍ ହେଇକିନା ଏକ୍ଜାମ୍ ଆପିୟର୍ କରନ୍ତୁ ଆଉ ନେକ୍ସଟ ଏକ୍ଜାମ୍ ପାଇଁ ଆଉ ଭଲସେ ପ୍ରିପେୟାର କରନ୍ତୁ। ସୋ thank you ଆଉ ଜୟ ଜଗନ୍ନାଥ।